ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କରମତଲା ଅଞ୍ଚଳରେ ଜଣେ ଯୁବକ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆହତ ଯୁବକର ନାମ ବୃନ୍ଦାବନ ମହାକୁର। ତାଙ୍କ ଘର କରମତଲା ପଞ୍ଚାୟତର ଛଞ୍ଚଡ଼ା ଗ୍ରାମରେ ଲୋକନାଥ ମହାକୁରର ପୁଅ ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଗତକାଲି ବୃନ୍ଦାବନ ନିଜ ବାଇକ୍ ଯୋଗେ ସଇଁତଳାକୁ କିଛି କାର୍ଯ୍ୟ ପାଇଁ ଆସିଥିଲେ। ଏହାପରେ କାର୍ଯ୍ୟ ସାରି ସନ୍ଧ୍ୟାରେ ଫେରୁଥିବା ବେଳେ ବୁଢ଼ାରାଜାପଡ଼ାଠାରେ ଜଣେ ବ୍ୟକ୍ତି ବେଆଇନ ଭାବରେ ରାସ୍ତାରେ ଦାନ ଧରି ଗଦା କରି ରଖିଥିବା ଯୋଗୁଁ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ମୁଣ୍ଡ ଓ ବିଭିନ୍ନ ସ୍ଥାନରେ ଆଘାତ ଲାଗିଯାଇଥିବା ଜଣାପଡ଼ିଛି। ଏନେଇ ତାଙ୍କ ବାପା ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।